ଭାଗିରଥୀ ଶହେ ଆଠଟା କଣ ପଛରେ ପଛରେ ଆସୁଛି। ଦେଲ ଦେଲ ମୋବାଇଲଟା ଦେଲ। ତମେ ବାପା 108 ଜାଗାରେ 801 କଲ୍ କରୁଛ ଆଉ ପଛେଇକି ଆସନି କଣ ଆଗେ ଆସିବ? ଆଜ୍ଞା ନମସ୍କାର, ମୁଁ ଭାଗିରଥୀ ମେଣ୍ଟାଲ। ଆପଣଙ୍କର ଏଇଆକୁ ଅଛି? ମୁଁ ପାଗଳ, ମତେ କରେଣ୍ଟ ଦିଅ। ବାପାଲୋ କି ଶୀତ, ଏ ଶୀତ ଯୋଉଟା ହଉଛି ମଣିଷକୁ ହଗେଇ ଉଠେଇ ହବାନି। ତୋ କଥା କିଏ ବୁଝୁଛି? ସବୁ ତ ଗନ୍ଥା ଉଠିକି ଘୋଡେଇକି ଶୋଇଲେ, ତୁ ଏଠି ଶୀତ ଜାଗା କରୁଛୁ। ନେ ତୁ ବି ଆରାମସେ ଘୋଡେଇକି ଶୋଇବ। ଇଏ ହେଲେ ମେଣ୍ଟାଲ ଫ୍ୟାମିଲିର ସବୁଠୁ ବଡ଼ ମେଣ୍ଟାଲ, ମାନେ ଘରର ମୁରବୀ ବିଶ୍ୱନାଥ ମେଣ୍ଟାଲ। ଜେଜେ ଖାଲି ରାତିରେ ତୁମେ କେତେ ସର୍ଫ ଖାଇଦେଲେ କି ମୋ ପରିସରରେ ଖାଲି ଫେଣ ବାହାରିଛି। ମେଞ୍ଚର ଟକା ଦେଖିବେନି ରହ ତ ଆପକୁ। ମେଣ୍ଟାଲ ଫ୍ୟାମିଲିର ବିଛୁଆତି ଭାରି ଚୁପ୍ ସଇତାନ। हेलो एठी सुनुच ना नाई मो पुअर पेंसिल आसीबो बाबांकर मेडिसिन आसीबो। अरे हाँ हाँ आसला बेलू पनीपरिया नहीं के आसीबो। अखिया मदरंगा गाल दिटा टुंका टुंका जमार खाउतिबो कि चाइना रो आछि तो पोका माछि खाई कि एडजस्ट कर देबो कोइला कोन ना एडजस्ट करि दबो। यांको कथारू तो आपण माने जानी पारुथिबे मेंटल फैमिली रो मालिकियानी लेडी हिटलर। आज्ञा नमस्कार, ये हेउचंती विश्वनाथ मेंटालंकर एकमात्र पुओ भागीरथी मेंटाल। ताहले आउ डेरी काहे की मेंटल फैमिली ड्रामा टिके देखि दबा। ମୁଁ ଭାଗିରଥୀ ମେଣ୍ଟାଲ। ଆପଣଙ୍କର ଏଇଆକୁ ଅଛି? 16 ହରମଜାଦା ଓ ବାପକୁ ପଚାରିବୁ ତାର ସେଇଆକୁ ଅଛି କି ନାହିଁ। अरे भाई मो LIC कथा कहूली, जीवन थिले भी जीवन गले भी। भाई कुआर जीव कि आस फाटा अछि नै कि चंपा गोड़ो गोड़ो चंपा पांडु चंपा गोड़ो गोड़ो यंता पांडु भाई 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 टिके टिके मत जो से पुलिस लगना टिके टिके अरे कौन परिश्रा करिवो कहि कि 60 बटन खुलानी ये को पटे परिश्रा करिवो। अरे से तो पैसा खोलला। हे प्रभु मु तो कौन माने कौन भाभी देथिली। ओह की शांति बाଳ ନା कुआडे भाई जीवा आउ मो घर पाई आगे ता छड़ा परिवा दुकान परिवा भी नहीं। हां भाई मो भड़ा रे दे जाओ। ଭଡ଼ା ତମର କି ଭଡ଼ା? वो रास्ते को लोक तने गाड़ी आइले भड़ा देबो କି ଅଜବ କଥା କହୁଛ ଭାଇ। ମୁଁ ତମ ଲିଫ୍ଟ ମାଗିଥିଲି ଆଉ ତମେ ନିଜେ ଡାକି ଦବ ତାପରେ କହିବ ଭଡ଼ା। ଭଡ଼ା ଫଡ଼ା କି ଦେବ ନାହିଁ, ଭଡ଼ା ନାହିଁ।
ଶଳା ମେଣ୍ଟାଲ ଗାଟା ଯେମିତି ପାଣିରେ ଚାଲିଛି ଆଉ। ଆହା ଆରେ ୟା କଥା ତ ଭୁଲି ଗଲି। କଣ କରିବି ହଁ ଆଣିଛି ନା ଆଉ ମୋ ବାବା ପାଇଁ ମୁଁ ପିଆଜ ଆଣିଛି। ମୋ ବାବା ତାକୁ କଣ କରିବ? ପିଆଜ ଛାଣିକି ଖାଇବ। ଆଉ ମୋ ବାବା ପାଇଁ ଟମାଟୋ ଆଣିଛି। ଟମାଟୋ କଣ କରିବ ବାବା? ଟମାଟୋ ଖଟା କରିକି ଖାଇବ। ଆଉ ଏ ଫୁଲକୋବି ଆଳୁ ସାଙ୍ଗର ଝୋଳ କରିକି ଖାଇବ। ଚାଲ। ମା ମା ଦେଖ ତମର କଣ ଆଣିଛନ୍ତି ମା ମା। ଓରେ ଟୋକା ତ ଛବିଳ ମଧୁବନ ଦେଇ ଖୋଲିଲୁ। ତୁ କଣ ନୂଆ ବହିଟା ଆଣୁ ଆଣୁ ଚିରି ପକେଇଲୁଣି? ଆଉ ନା କହିଥିଲେ ନା ଛବିଳ ମଧୁବନ ଆଣିବା ପାଇଁ। ବାପା ଏଇ ଯୋଉ ବହିଟା ଆଣିଥିଲେ ଏଥିରେ ବିଳ ନଥିଲା, ସେଥିପାଇଁ ମୁଁ ଛୋଟ ବିଳ କରିଦେଇଛି। ଏବେ ହେଲା ଛବିଳ ମଧୁବନ ବୁଦ। ଚୁପ୍! କହିଲା ଛବିଳ। ବେ ଛବିଳ ମାନେ ଯେଉଁ ବହିରେ ଛବି ଥାଏ। ଶୁଣ, ସ୍ୱୟଂ ମଧୁବାବୁ କହିଛନ୍ତି ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷରେ ଆଷାଢ଼ ଶ୍ରାବଣ ମେଘ ବରଷ ଘନ ଘନ। ଯେତେବେଳେ ବୈଶାଖ ଜ୍ୟେଷ୍ଠ ମାସ ଆସିଯିବ ଜାଣିବୁ ଗ୍ରୀଷ୍ମ ଋତୁ ଆସିଗଲା। ଆଉ ଯେତେବେଳେ ଆଷାଢ଼ ଶ୍ରାବଣ ମାସ ଆସିଯିବ ଜାଣିବୁ ବର୍ଷା ଋତୁ ଆସିଗଲା। ସେମିତି କହିଲେ ଲେଖି ଶୀତ ଋତୁ ଆସେ ବୋଲି କେମିତି ଜାଣିବୁ? ଜେଜେ ଏଇଟା ଗୋଟେ ପ୍ରଶ୍ନ। ପରିସ୍ରା କଲା ବେଳେ ପରିସ୍ରା ଯଦି ଧୂଆଁ ବାହାରିଲା ଜାଣିବ ଶୀତ ଋତୁ ଆସିଲା। ଚୋର ଟୋକା। ବାପା ବାପା ଆରେ କିଛି ହବନି ତମର। ବାପା ବାପା ଟିକେ ଜଲ୍ଦି ଆସ। ଆରେ ଭାଗିରଥୀ ବୋଉ ଛୁଆର କଣ ହେଲା? 108 କଲ୍ କର, 108 କଲ୍ କର। କିଛି ହବନି ତମର, କିଛି ହବନି। ବାପା ହଉ ତ ମା ପାଇଁ ଟିକେ ପାଣି ଆଣି। ବାପା ମାମାକୁ ବୋଲେ ପାଣି ଦିଅ। ଏଇ ନେଲ ପାଣି ମୁଦେ ପିଇଦେଲ। ପାଣି ମୁଦେ ପିଇଦିଅ। ବାପା ଆମ୍ବୁଲାନ୍ସ ଆସିଲା। ଭାଗିରଥୀ ଏ 108ଟା କଣ ପଛେ ପଛେ ଆସୁଛି? ଦେଲ ମୋବାଇଲଟା ଦେଲ। ହେସ୍ ତମେ ବାପା 108 ଜାଗାରେ 801 କୁ କଲ୍ କରୁଛ। ତା ପଛେଇକି ଆସିନି କଣ ଆଗେ ଆସିବ? ହେସ୍ मुन्ना भाई MBBS मुन्ना भाई MBBS। ଆଚ୍ଛା ଏଇଟା ବିଶ୍ୱନାଥ ମେଣ୍ଟାଲ ଘର ତ? ଆଜ୍ଞା ବିଶ୍ୱନାଥ ମେଣ୍ଟାଲ। ଆପଣ କଲ୍ କରିଥିଲେ? ହଁ ବାପା କଲ୍ କରିଥିଲେ। ପେସେଣ୍ଟ କୋଉଠି? ଭିତରେ ଆସ। ଆରେ ଆପଣ ମାନେ ସବୁ କୁଆଡେ ଆସୁଛନ୍ତି? ପ୍ରେଗନେଣ୍ଟ ଅଛନ୍ତି ତ? ଆପଣ ମାନେ ସବୁ ବାହାରେ ରୁହନ୍ତୁ, ମୁଁ ଦେଖୁଛି। A few moments later. ଆରେ ମେଣ୍ଟାଲ ବାବୁ କଂଗ୍ରାଚୁଲେସନ, ଆପଣଙ୍କର ସାଲାଡ ହେଇଛି ସାଲାଡ। ଆପଣ ସେ ସବୁ ବୁଝିପାରିବେନି। ଆମ ମେଡିକାଲ ଟର୍ମ ଅନୁଯାୟୀ ପୁଅ ହେଲେ କାକୁଡି କୁହାଯାଏ, ଆଉ ଝିଅ ହେଲେ ଟମାଟୋ କୁହାଯାଏ। ଆଉ ଆପଣଙ୍କର ତ ଜାଳା ହେଇଛି, ଗୋଟେ ଝିଅ ଗୋଟେ ପୁଅ, ତା ମାନେ କାକୁଡି ଆଉ ବିଲାତି ସାଲାଡ। ଅଙ୍କଲ ଆପଣ ତ ଗାଜର ଆଉ ପିଆଜ କଥା ପୁରା ଭୁଲିଗଲେ। ଗାଜର ହଉଛନ୍ତି ମୋ ଜେଜେବାପା, ପିଆଜ ହଉଛନ୍ତି ମୋ ବାପା, ମୁଁ ହଉଛି କଞ୍ଚା ଲଙ୍କା।
ଓ ବେଟଲ ମୁଁ ଆସିଛି